ବର୍ତ୍ତମାନ କରେ ନିଜେ ଦୁଃଖ ସହିତ ଆମକୁ ସବୁକିଛି ଦେଇଛନ୍ତି। ଶେଷରେ ମରଣ କାଳରେ ମଧ୍ୟ ଜୁଇରେ ପୋଡ଼ା ହେଲା ବେଳେ ମଧ୍ୟ କାଠ ଖଣ୍ଡେ ଦରକାର ହୁଏ। ତେଣୁ ଆମେ ଆମର ଏଇ ଆଜି ଦିନରେ ନିଜେ ନିଜେ ପ୍ରତ୍ୟେକ ପିଲା ତାଙ୍କ ମାଆଙ୍କ ନାଁରେ ଗୋଟିଏ ଗୋଟିଏ ଗଛ ଲଗେଇ ତାର ଯତ୍ନ ନେବା ଏବଂ ସେଇ ଗଛ ବଢ଼ିଲା ପର୍ଯ୍ୟନ୍ତ ତାର ଜଣେ ଜଣେ ତତ୍ତ୍ୱାବଧାରକ ରୂପେ କାମ କରିବା। ସେ ଅନୁସାରେ ଆମେ ଆଜି ଗୋଟିଏ ଗୋଟିଏ ଗଛ ସମସ୍ତେ ଲଗେଇବା। ଯେତିକି ଫଳ ଗଛ ଅଛି ଆମେ ଯେଉଁ ସଜନା ହେଲା କି ପିଜୁଳି ହେଲା ତାକୁ ଆମେ ସ୍କୁଲର ଭିତରେ ଲଗେଇବା, ବାହାରେ ବାହାରେ ନ ଲଗେଇକି ଭିତରେ ଲଗେଇବା। ଆଉ ଅନ୍ୟ ଗଛ ଗୁଡ଼ିକ ଆମେ ସବୁ ରାସ୍ତାର ଦୁଇ ପାର୍ଶ୍ୱରେ ଲଗେଇ ଲଗେଇକି ଯିବା। ଆଜି ଗୋଟେ ଦିନରେ ଏଇ କାମଟା କରିବାକୁ।